ଚୀନର କଡ଼ା ଆଇନ ପାଇଁ କଷ୍ଟରେ ହଂକଂ ନିବାସୀ, ଦେଶ ଛାଡ଼ି ଅନ୍ୟ ଦେଶରେ ରହିବାକୁ କରୁଛନ୍ତି ପସନ୍ଦ। ଚୀନର ବ୍ୟାପକ ରାଷ୍ଟ୍ରୀୟ ସୁରକ୍ଷା ଆଇନ କାରଣରୁ ହଂକଂର ନାଗରିକମାନେ ବାଧ୍ୟ ହୋଇ ନିଜର ଦେଶ ଛାଡ଼ି ଅନ୍ୟ ଦେଶରେ ବସବାସ କରିବା ଆରମ୍ଭ କରିଲେଣି। ଏହି କାରଣରୁ ଏଠାରେ ବିଜନେସ୍ ସେକ୍ଟର ଓ ସରକାରଙ୍କ ଚିନ୍ତା ବଢ଼ିଯାଇଛି। ବିଦେଶୀ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁସାରେ ଗତ କିଛିଦିନ ମଧ୍ୟରେ ହଂକଂର 1,40,000 ଉର୍ଦ୍ଧ୍ୱ ନାଗରିକ ସ୍ୱତନ୍ତ୍ର ବ୍ରିଟିଶ ଭିସା ପାଇଁ ଆବେଦନ କରିଛନ୍ତି। ଏହି ଭିସା ଆବେଦନ ଦ୍ୱାରା ସେଠାରେ ନାଗରିକତା ହାସଲ କରିବାର ରାସ୍ତା ସଫା ହୋଇଥାଏ। ଅଗଷ୍ଟ ମାସରେ ଆସିଥିବା ସରକାରୀ ତଥ୍ୟ ଅନୁସାରେ ହଂକଂର ମୋଟ ଜନସଂଖ୍ୟା 72,29,000। ଏହା ଗତବର୍ଷ ତୁଳନାରେ 1,20,000 କମ୍। 1961 ମସିହାରେ ହଂକଂରେ ଜନଗଣନା ଆରମ୍ଭ ହେବା ପରଠାରୁ ଏହା ସବୁଠାରୁ ବଡ଼ ହ୍ରାସ ବୋଲି ରିପୋର୍ଟରେ କୁହାଯାଇଛି। ସରକାରୀ ପ୍ରବକ୍ତା ଜଣକ କହିଛନ୍ତି ଯେ ସରକାରଙ୍କ ନିକଟରେ ହଂକଂ ନିବାସୀମାନଙ୍କର ଅନ୍ୟ ଦେଶମାନଙ୍କରେ ଯାଇ ବସବାସ କରିବାର କୌଣସି ତଥ୍ୟ ନାହିଁ। ଏକ ଆନ୍ତର୍ଜାତିକ ସହର ହେବା କାରଣରୁ ଏହାର ଜନସଂଖ୍ୟା ସବୁବେଳେ ଅସ୍ଥିର ରହିଥାଏ। ବ୍ରିଟେନ୍ ଗତ 2021 ଜାନୁଆରୀରେ ବିଏନ୍ଏ ଭିସା ପାଇଁ ଆବେଦନ ସ୍ୱୀକାର କରିବା ଆରମ୍ଭ କରିଥିଲା। ଏହି ଭିସା ପରବର୍ତ୍ତୀ ସମୟରେ ବ୍ରିଟିଶ ନାଗରିକତା ହାସଲ କରିବାକୁ ଯୋଗ୍ୟତା ପ୍ରଦାନ କରିବ। ଅନେକ ଲୋକ ସ୍ଥାୟୀ ଭାବେ ଦେଶ ଛାଡ଼ିବାକୁ ଏହି ଭିସାର ଲାଭ ଉଠାଉଛନ୍ତି। ଏହି ମଧ୍ୟରେ ହଂକଂରେ ରହୁଥିବା ଜନସଂଖ୍ୟା ମଧ୍ୟରେ ଅଧିକାଂଶ ବୟସ୍କ ଲୋକ ଅଛନ୍ତି। 60 ବର୍ଷ କିମ୍ବା ତାଠାରୁ ଅଧିକ ବୟସ ହୋଇଥିବା ଲୋକମାନଙ୍କ ସଂଖ୍ୟାରେ 1,87,000 ବୃଦ୍ଧି ଘଟିଥିବା ରିପୋର୍ଟରେ କୁହାଯାଇଛି। ସେହିପରି ହଂକଂରେ କର୍ମଜୀବୀ ଲୋକମାନଙ୍କର ସଂଖ୍ୟା କମ୍ ହେବା ମଧ୍ୟ ଚିନ୍ତାର ବିଷୟ ବୋଲି ରିପୋର୍ଟରେ ପ୍ରକାଶ କରାଯାଇଛି। ଏଠାରେ ଗତ 3 ବର୍ଷ ମଧ୍ୟରେ କର୍ମଜୀବୀ ଲୋକମାନଙ୍କର ସଂଖ୍ୟା ପାଖାପାଖି 6% କମ୍ ହୋଇ 3.7 ମିଲିୟନ୍ ହୋଇଯାଇଛି। ଏଠାରେ ଗତ 3 ବର୍ଷ ମଧ୍ୟରେ କର୍ମଜୀବୀ ଲୋକମାନଙ୍କର ସଂଖ୍ୟା ପାଖାପାଖି 6% କମ୍ ହୋଇ 3.7 ମିଲିୟନ୍ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।